অনেক দিন ধরি কোটিয়া সিমাৰে আন্ধ্ৰ আৰু ওড়ীসাৰ সীমা বিবাদ জৰি ৰৈছিল কিন্তু এতে সব পৰ্য মধ্য উপান্ত আৰু মাউ প্ৰৱণ অঞ্চলৰে आपण মানে দেখি পৰতু আজি 75 তম স্বাধীনতা दिवसକୁ একদম ধুম ধামৰে পালন কৰা যায় চি आपण দেখুতেই তৰংগা কোৱলি বাবে এঠী বৰ্তমান ওড়ুচি বৰ্তমান তৰংগা তা সৈতে যে সুরক্ষা বল ৰৈচন্তি এঠীৰ পুলিচ প্ৰশাসন ৰৈচন্তি সেমানৰ মধ্য ৰৈচন্তি স্বাস্থ্য কৰ্মী টিম ৰৈচন্তি তহসিলдар ৰচন্তি পটাংকি তহসিল অঞ্চলৰ সমস্ত ৰচন্তি তো সব অধিকৰ ସମେତ ଦଳୀୟ ନେତା ମଧ୍ୟ ଏଠି ଅଛନ୍ତି ସମସ୍ତଙ୍କ ଉପସ୍ଥିତିରେ ଆଜି ପତାକା ଉତ୍ତୋଳନ କରାଯାଇଛି ତ ଆମେ ବର୍ତ୍ତମାନ ଏଇ ସ୍ଥାନରେ ଅଛୁ କୋଟିଆ ଅଞ୍ଚଳରେ ଆମେ ସେମାନଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା କି ଏତେ ସବୁ ବାବଦ ବାଦ ବିବାଦ ଏତେ ସବୁ ସମସ୍ୟା ଭିତରେ ଆଜିର ଏଇ ଯେଉଁ ସ୍ୱାଧୀନତା ଦିବସକୁ କେମିତି ପାଳନ କରାଗଲା ସାର୍ କ'ଣ କହିବେ ଦେଖନ୍ତୁ କୋଟିଆକୁ ଅଞ୍ଚଳକୁ ନେଇକି ଅନେକ ଦିନ ହେଲା ଅନେକ ସମସ୍ୟା ଲାଗିଛି ତ ଆଗରୁ ଆନ୍ଧ୍ରା ମଧ୍ୟ କିଛି ଦିନ ପୂର୍ବରୁ ଚେତାବନୀ ଦେଇଥିଲା କି କୋଟିଆ ଅଞ୍ଚଳରେ ସେମାନେ ତେଲୁଗୁ ଫଳକ ଲଗାଇବେ କିନ୍ତୁ ସେମାନଙ୍କୁ ପ୍ରଶାସନ ଆଉ ସରକାର ତରଫରୁ ପାଲଟା ଜବାବ ଦିଆଯାଇଛି ସମସ୍ତ ଗ୍ରାମାଞ୍ଚଳରେ ଉପାନ୍ତ ଅଞ୍ଚଳରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି ଆଜି ଗୋଟିଏ ଐତିହାସିକ ଦିନ କୋଟିଆ ଅଞ୍ଚଳ ପାଇଁ ଏବଂ ଶାରଦ ପଞ୍ଚସ୍ତର ବର୍ଷ ଅବସରରେ ଆମ ଚାଳିଶ କୋଟି ଗ୍ରାମରେ ଚାଳିଶ କୋଟି ଗ୍ରାମରେ ସମସ୍ତଙ୍କ ସରକାରୀ କର୍ମଚାରୀ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତେ ଚାଳିଶ କୋଟି ଗ୍ରାମରେ ଆଜି ଜାତୀୟ ପଥ ଗତ ଏ ହେଉଛି ଗୋଟିଏ ସବୁଠାରୁ ଗର୍ବ ଗୌରବ ବିଷୟ ଏବଂ ଏଥିରେ ଯେଉଁମାନେ ସମସ୍ତେ ସହଯୋଗ କରନ୍ତି ସରକାରୀ କର୍ମଚାରୀଟା ଆରମ୍ଭ କରି ଲୋକ ପ୍ରତିନିଧି ସମସ୍ତେ ସହଯୋଗ କରିଛନ୍ତି ତେଣୁ ସମସ୍ତଙ୍କୁ ମୋ ତରଫରୁ ମୁଁ ପୂର୍ବତନ ବିଧାୟକ ତଥା ଏ ଅଞ୍ଚଳର ଏ ମାଟିର ମଣିଷ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି सर आउँ गोटे जिनिस कहाँ देख्नु आन्ध्र र जोभी भागर एप्रवेश रहि तो प्रशासन एक्जुट अहिले सुरक्षा भी एकजुट एक समस्त समस्तै एक्जुट अहिले दलीय नेता मैले एकजुट अनि प्रश्न र प्रश्नको एलटा जवाब दियो कि आप एउँछ गए सूचना आपन त देख्छ मेडिकल पातीय यहाँ पहि पञ्चायत उपचार गरा आउँ अनुमान गर्दै ओडा सरकार केते এবং ওষা সরকার সমস্ত লক্ষ্যে দুইশো কোটি ঊর্ধ্ব টাকা খরচ করতে ইয়ে হচ্ছে গে আন্তরিকতা এতে আপনার অনুমান করতে যে জবাব কেউ ভালো দিয়ে হব আপনার যা দেখিপা

ଆଜିର ପଞ୍ଚସ୍ତରୀତମ ସ୍ୱାଧୀନତା ଦିବସରେ ବହୁତ ଧୁମ୍ଧାମରେ ଓଡ଼ିଶା ତରଫରୁ ବର୍ତ୍ତମାନ ସବୁ ଅଫିସର ଆସିକରି ଆମର ଏକ୍ସ ଏମ୍ଏଲ୍ଏ ସାର୍ ଆସିଛନ୍ତି ଏଣୁ ଭଲ ଭାବରେ ପାଳିତ ହୋଇଛି ଆଉ କୌଣସି ପ୍ରକାର ଅଘଟଣ ଘଟିନି କୌଣସି ପ୍ରକାର ଅସୁବିଧା ହେଇନି ସବୁ ସୁରୁଖୁରୁରେ ସରିଯାଇ ସମାପନ ହୋଇଯାଇଛି ନିହାତି ଭାବରେ ଆମେ ସ୍ଥାନୀୟ ନେତାଙ୍କ ସାଙ୍ଗରେ ବି ଆଲୋଚନା କରିଥିଲେ ସୁରକ୍ଷା ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ସାଙ୍ଗରେ ବି ଆଲୋଚନା କରିଥିଲେ ତ ଆଜିର ସ୍ଥିତିରେ ସବୁ ଉପାନ୍ତ ଅଞ୍ଚଳରେ ସ୍ୱାଧୀନତା ଦିବସକୁ ବେଶ୍ ଧୁମ୍ଧାମରେ ପାଳନ କରାଯାଇଛି ତା' ସହିତ ଯଦି ଆଗକୁ ଆନ୍ଧ୍ରର ଅନୁପ୍ରବେଶ ରଖ ଜାରି ରହିବ ତାହେଲେ ଓଡ଼ିଶା ପ୍ରଶାସନ ତରଫରୁ ସରକାରଙ୍କ ତରଫରୁ ତା'ର ସଠିକ୍ ଉତ୍ତର ଦିଆଯିବ ମଧ୍ୟ ସୂଚନା ଦିଆଯାଇଛି ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ ଅର୍ଗସ ନ୍ୟୁଜ